ବର୍ତ୍ତମାନ ମୁଁ ଆମର ନେକ୍ସଟ ପାର୍ଟିସିପେଟ୍ ଗୋପୀନାଥ ମଲ୍ଲିକଙ୍କୁ ଡାକିବାକୁ ଚାହିଁବି ମଞ୍ଚକୁ। ବହୁତ ବହୁତ ସ୍ୱାଗତ। ନମସ୍କାର। ତେବେ ଆଜିର ଫାଇନାଲ ରାଉଣ୍ଡରେ ଆପଣ କ'ଣ ପ୍ରିପାରେସନ୍ କରିକି ଆସିଛନ୍ତି? ମୁଁ ଆଜି ଆମର ଜନତାଙ୍କ ଉପରେ ଗୋଟେ ବ୍ୟଙ୍ଗ କରିବା ପାଇଁ ପ୍ରୟାସ କରିବି। ଆରେ ବାহ! ଚେଷ୍ଟା କରିବି। ଜନତାଙ୍କୁ ନେଇ ବ୍ୟଙ୍ଗ is very unique. ଦେଖାଯାଉ କି ଆପଣ ଆଜି କେତେ ୟୁନିକ୍ କରୁଛନ୍ତି, କେତେ ଭଲ କରୁଛନ୍ତି। Thank you. ବହୁତ ବହୁତ ଧନ୍ୟବାଦ। ବିଶ୍ୱ ସଚେତନତା ଦିବସରେ ମୋତେ ପଚାରିଲା ନାତି, ବିଶ୍ୱ ସଚେତନତା ଦିବସରେ ମୋତେ ପଚାରିଲା ନାତି, ଜେଜେ, ଏ ସଚେତନ ନାଗରିକ କାହାକୁ କହନ୍ତି? ମୁଁ କହିଲି, ହେଇରେ ଘୋଡ଼ା ମା, ତୁ ଆଜି ଯାଏଁ ଜାଣିନାହୁଁ ସଚେତନ ନାଗରିକ କାହାକୁ କହନ୍ତି? ତେବେ ଶୁଣୁ, ମୁଁ କହୁଅଛି ଗଣି ଗୁଟି ଗୁଟି। ଏ ପାନ ଖାଇ ଥୁକୁଥିବେ ଅଫିସ କାନ୍ଥରେ, ଆରେ ପାନ ଖାଇ ଥୁକୁଥିବେ ଅଫିସ କାନ୍ଥରେ, ଏକ କରୁଥିବେ ଖୋଲା ବିଚ୍ ରାସ୍ତାରେ, ସଡ଼କ କଡ଼ରେ ବସି ଯାଉଥିବେ ଦୁଇ ଦୁବ ଘାସ କୁତୁ କୁତୁ ମଜା ନେବା ପାଇଁ। ଆରେ ସରକାରୀ ଜମି ମାଡ଼ି କରିଥିବେ କୋଠା, ସରକାରୀ ଜମି ମାଡ଼ି କରିଥିବେ କୋଠା, ଭଡ଼ା ଲଗେଇ ପାଉଥିବେ ଟଙ୍କା ମୁଠା ମୁଠା, ମଦ କାରଖାନା ପାଇଁ ଗଛ କାଟି କରୁଥିବେ ପଦା, ବାଧା ଦେଲେ ପୁଲିସ ଲଗେଇକି ଦଉଥିବେ ବିଧା। ସେଇମାନେ ସଚେତନ, ଆରେ ସେଇମାନେ ସଚେତନ ଆରେ ଟୋକା ନାତି, ଆରେ ସେଇମାନେ ସଚେତନ ଆରେ ଟୋକା ନାତି, ଯିଏ ଦିନରେ ପିଉଥିବେ ରମ୍ ଆଉ ରାତିରେ ଆସ୍କା ଫଟି, ସଡ଼କରେ ବୁଲୁଥିବେ ବୁଲା ଷଣ୍ଢ ପରି, ଭାରିଯାକୁ ସନ୍ଦେହରେ ଦଉଥିବେ ଗାଳି। ଆରେ ସଚେତନ ଲୋକେ, ଇଏ ସଚେତନ ଲୋକେ ଭୋଟ ପାଇଁ ନୋଟ ନେଇ ଶୋଉଥିବେ ଘରେ, ଆରେ ସଚେତନ ଲୋକେ ଭୋଟ ପାଇଁ ନୋଟ ନେଇ ଶୋଉଥିବେ ଘରେ, କଥା କହି ଶିଖିଥିବେ ଆଖିର ଇଶାରେ, ହାତ ଛାଡ଼ି ଗାଡ଼ି ଚଲେଇ ଗପୁଥିବେ ଫୋନରେ, ଆରେ ହାତ ଛାଡ଼ି ଗାଡ଼ି ଚଲେଇ ଗପୁଥିବେ ଫୋନରେ, ପ୍ରେମିକାକୁ ଲେଖୁଥିବେ ଚିଠି ନିଜ ଖୁନରେ। ସେଇମାନେ ସଚେତନ, ସେଇମାନେ ସଚେତନ, ଯେଉଁମାନେ ଟାୟାର ଜାଳି କରୁଥିବେ ରାସ୍ତା ରୋକ, ଇନକମ୍ ଟ୍ୟାକ୍ସ ଫାଙ୍କି ହେଇଥିବେ ବଡ଼ ଲୋକ, ରେଳଯାତ୍ରା କରୁଥିବେ ବିନା ଟିକେଟରେ, ପିଟି ଡରେ ଲୁଚୁଥିବେ ପାଇଖାନା ଘରେ। ଆରେ ସଚେତନ ଲୋକେ, ଏ ସଚେତନ ଲୋକେ ପରିବାକୁ ବିକୁଥିବେ ରଙ୍ଗରେ ବୁଡ଼େଇ, ଏ ସଚେତନ ଲୋକେ ପରିବାକୁ ବିକୁଥିବେ ରଙ୍ଗରେ ବୁଡ଼େଇ, ବ୍ରଏଲର ଖାଉଥିବେ ଚୋପା ନ ଛଡ଼େଇ, ଆଉ ଫୁଲ ଚୋରି କରୁଥିବେ ଅନ୍ଧାରରୁ ଉଠି, ଅଳିଆକୁ ଦଉଥିବେ ବାଲକୋନିରୁ ଛାଟି। ଆରେ ନାତିଆ, ତୁ ଶୁଣୁଛୁ ତ ବସି? ଆରେ ନାତିଆ, ତୁ ଶୁଣୁଛୁ ତ ବସି? ସଚେତନ ସିଏ, ଆରେ ସଚେତନ ସିଏ ଯିଏ ଗହଳିରୁ ଫାଇଦା ଉଠେଇ ଅକ୍ଲେଶରେ ଯାଇଥାଏ ଖସି, ଆରେ ସଚେତନ ସିଏ ଯିଏ ଗହଳିରୁ ଫାଇଦା ଉଠେଇ ଅକ୍ଲେଶରେ ଯାଇଥାଏ ଖସି। ଆନନ୍ଦରେ କୁରୁଳି ଉଠିଲା ନାତି, ଆନନ୍ଦରେ କୁରୁଳି ଉଠିଲା ନାତି, କହିଲା, ଜେଜେ, ଜେଜେ, ଆପଣ ଠିକ କହିଛନ୍ତି, ଆପଣ ଠିକ କହିଛନ୍ତି। ଗତ ଦୁର୍ଗା ପୂଜା ଭିଡ଼ରେ ଶହୀଦ ନଗର ମେଢ଼ରେ ଗହଳି ଭିତରୁ ଫାଇଦା ଉଠେଇ ମୁଁ ଛପି ଯାଇଥିଲି କୋଣେ। ଗତ ଦୁର୍ଗା ପୂଜା ଭିଡ଼ରେ ଶହୀଦ ନଗର ମେଢ଼ରେ ଗହଳି ଭିତରୁ ଫାଇଦା ଉଠେଇ ମୁଁ ଛପି ଯାଇଥିଲି କୋଣେ। ମୋ ପଛରେ ଥିବା ସେ ବୁଢ଼ା ମଉସା ପାଇଗଲେ ପାନେ, ମୋ ପଛରେ ଥିବା ସେ ବୁଢ଼ା ମଉସା ପାଇଗଲେ ପାନେ। ଆଚ୍ଛା ଜେଜେ, ଏତିକିରେ ସରିଲା ନା ଆଉ କିଛି ଅଛି? ଏ ଜାରାଜୁଲି ଚମେଲିଙ୍କ ଠାରୁ ମୋତେ ଫୋନ ଆସୁଛି। ମୁଁ କହିଲି, ଆରେ ବା, ତୁ ତ ସଚେତନ ବନି ହିଁ ଗଲୁଣି, ଏକା ସାଥେ ତିନି ତିନି ପଟେଇ ଦେଲୁଣି। ଆଉ ତୋତେ ଆଉ କିସ ବା ବୁଝେଇବି ମୁଇଁ, କିନ୍ତୁ ସଚେତନ ସୂଚୀ ଯୋରା ଅଧା ହେଇନାହିଁ। ଆରେ ମାତୃଭାଷା ପାଇଁ ମୁଣ୍ଡ ଦଉଥିବେ ପିଟି, ଏଇ ସଚେତନ ଲୋକେ ମାତୃଭାଷା ପାଇଁ ମୁଣ୍ଡ ଦଉଥିବେ ପିଟି, ପିଲାଙ୍କୁ ନେଇ କରଉଥିବେ ଇଂଲିଶ ମିଡିୟମ ସ୍କୁଲରେ ଭର୍ତ୍ତି। ନାରୀ ଆମ ମାତା, ନାରୀ ଆମ ଭଗ୍ନୀ, ଦଉଥିବେ ଅଖଣ୍ଡ ଭାଷଣ, ନାରୀ ଆମ ମାତା, ନାରୀ ଆମ ଭଗ୍ନୀ, ଦଉଥିବେ ଅଖଣ୍ଡ ଭାଷଣ, ପୁଣି ମିଠୁ ଜାଲେ ଫସି କରୁଥିବେ ଆତ୍ମଗୋପନ। ସେଇ ସଚେତନ ଲୋକେ ଉଧାର ମାଗିବେ ଅଭାବରେ ଗୋଡ଼ ହାତ ଧରି, ଉଧାର ମାଗିବେ ଅଭାବରେ ଗୋଡ଼ ହାତ ଧରି, ରିଟର୍ନ ମାଗିଲେ ଦେଖେଇବେ କୋର୍ଟ କଚେରୀ। ସଚେତନ ସିଏ, ସଚେତନ ସିଏ ଯିଏ ବୁଝିଥାଏ ଟେବୁଲ ତଳର ଭାଷା, ସଚେତନ ସିଏ ଯିଏ ବୁଝିଥାଏ ଟେବୁଲ ତଳର ଭାଷା, ହାତେଇଥାଏ ଟଙ୍କିକିଆ ଚାଉଳ, ପ୍ରଧାନମନ୍ତ୍ରୀ ଆବାସ ଦେଇ କିଛି ଗୁପୁତିଆ ଆଶା। ଆରେ ସଚେତନ ବ୍ୟକ୍ତି, ସଚେତନ ବ୍ୟକ୍ତି ରଙ୍ଗ ବୋଳି ନିଶଦାଢ଼ି କରିଥାଏ କଳା, ସଚେତନ ବ୍ୟକ୍ତି ରଙ୍ଗ ବୋଳି ନିଶଦାଢ଼ି କରିଥାଏ କଳା, ପତ୍ନୀ କାଳେ ମୁଣ୍ଡରେ ଚଢ଼ିବେ, ପତ୍ନୀ କାଳେ ମୁଣ୍ଡରେ ଚଢ଼ିବେ, ଜ୍ଞାନ ଭାଇଙ୍କ ଭଳି ମୁଣ୍ଡଟାକୁ ରଖିଥାନ୍ତି ସର୍ବଦା ମୁକୁଳା, ଇଏ ଜ୍ଞାନ ଭାଇଙ୍କ ଭଳି ମୁଣ୍ଡଟାକୁ ରଖିଥାନ୍ତି ସର୍ବଦା ମୁକୁଳା। ଆରେ ନାତିଆ, ତୁ ପାରିଲୁ ତ ବୁଝି? ଆରେ ନାତିଆ, ତୁ ପାରିଲୁ ତ ବୁଝି? ସଚେତନ ସିଏ ଯିଏ ବିଲେଇ ପରିକା କ୍ଷୀର ପିଉଥାଏ ଆଖି ବୁଜି ବୁଜି, ଯିଏ ବିଲେଇ ପରିକା କ୍ଷୀର ପିଉଥାଏ ଆଖି ବୁଜି ବୁଜି, ଆଖି ବୁଜି। କ'ଣ କଲେ ସାର୍ ଆଜି ମଞ୍ଚ ଉପରେ ପୁରାପୁରି? ଜୟପ୍ରକାଶ ସାର୍ଙ୍କୁ ପଚାରିବି କି ଆଜିର ପରଫର୍ମାନ୍ସଟା କେମିତି ଲାଗିଲା? ଏଇ ଯେତେ ସଚେତନ ନାଗରିକ ଆଜି ଖୁସି ହଉଥିବେ, ତାଙ୍କ ଉପରେ ଯାହା କିଛି କୁହାହେଲା, କିଛି କୁହାହଉନି ନା, ଆଜି ଏତେ ଗୋଟେ କୁହାହେଲା, କିନ୍ତୁ ତା ଭିତରେ ମୁଁ ବି ପାଇଲି। ନାଇଁ ସାର୍, ଫିର୍ ବି ଏବେ କିଛି ଟିକେ ବାକି କିଛି ଅଛି। ଅଛି, କିନ୍ତୁ ତା ଭିତରେ କଳା କରୁଥିବା ସଚେତନ ନାଗରିକ ମୁଁ ନୁହଁ। ବହୁତ ବଢ଼ିଆ। ତ ବର୍ତ୍ତମାନ ମୁଁ ପଚାରିବି ନବୀନ ସାର୍ଙ୍କୁ। ଯେ ସଚେତନତା ଭିତରେ ରଙ୍ଗ ସେମିତି ଦେଖିବାକୁ ଗଲେ କମ୍ବଳ ଯାକ। ତ ସେ ସଚେତନତା ଠିକ ଅଛି, କିନ୍ତୁ ପାରଫରମେନ୍ସରେ କଥାରେ ଯେତିକି ମଜା ଅଛି, କରିବାରେ ବା କହିବାରେ ସେଇ ମଜାଟା ମୁଁ ଖୋଜିକି ପାଇଲିନି। ଶବ୍ଦ ଗୁଡ଼ିକରେ ଯେଉଁ ମଜା ଅଛି, ସେଇ ଅର୍ଥଟା ଯଦି ଭାବରେ ପ୍ରକାଶିତ ହେଇଥାନ୍ତା, ଆଉ ଟିକେ ମୋତେ ଭଲ ଲାଗିଥାନ୍ତା। ତଥାପି ଧନ୍ୟବାଦ। Thank you sir. ଜ୍ଞାନ ସାର୍। ଗୋପୀନାଥ ମଲ୍ଲିକ ବାବୁ, ଯାହା ନବୀନ ସାର୍ କହିଲେ, ଆପଣଙ୍କୁ ଯଦି ଆପଣଙ୍କ ସହିତ ତୁଳନା କରାଯିବ, ଆପଣ ଆଜି ଆପଣଙ୍କର ବେଷ୍ଟ ପରଫର୍ମାନ୍ସ ଦେଇଛନ୍ତି ମୁଁ ଦେଖିଥିବା ପ୍ରୋଗ୍ରାମ ଭିତରେ। ସେଥିପାଇଁ ଧନ୍ୟବାଦ। ଆପଣ ଆପଣଙ୍କ କବିତାକୁ ଭଲ ପାଇଛନ୍ତି। ଭାଉଜଙ୍କ ନାଁ କ'ଣ? ନିରୂପଣ ସାର୍। ବାହାଘର କେବେ ହେଇଥିଲା? ତିଥି କେବେ? ମେ 10। ତାଙ୍କୁ ଯେତିକି ମନେ ରଖିଛନ୍ତି ଆପଣ, ଆଜି ପ୍ରଥମ ଥର ଆପଣଙ୍କ କବିତାକୁ ସେତିକି ମନେ ରଖିଛନ୍ତି, ସେଇଥିପାଇଁ ଧନ୍ୟବାଦ। ଆପଣ ଆପଣଙ୍କ କବିତାକୁ ଭଲ ପାଇଛନ୍ତି। ବାକି ପରଫର୍ମାନ୍ସ କଥା ରହିଲା, ଅନ୍ୟମାନଙ୍କ ତୁଳନାରେ ମୁଁ କହୁନାହିଁ, ଆପଣଙ୍କ ତୁଳନାରେ ବହୁତ ଭଲ ହେଇଛି। ଅନ୍ୟମାନଙ୍କ ତୁଳନାରେ ତ ଜଜ୍ ମାନେ କହିବେ। ଧନ୍ୟବାଦ। Thank you sir. ତେବେ ଆପଣଙ୍କ ପ୍ରଶ୍ନର ଉତ୍ତର ବୋଧେ ଆପଣ ପାଇସାରିଥିବେ, କାହିଁକିନା ସମସ୍ତଙ୍କୁ ଇଶାରା ହିଁ କାଫି। ଏଇ କଥା। ଏଇଟା ରିଭିଲ୍। ଆରେ ଭାଇ, ଯୋଉଟା ଯେତେ ଅଧିକା କାମ କରେ ନା, ସେଟା ସେତେ ଅଧିକା ଚିକଣ ହେଇଯାଏ। ମୋ ମୁଣ୍ଡ ବେଶୀ କାମ କରେ, ସେଥିପାଇଁ ଚିକଣ ହେଇଛି। ଆପଣଙ୍କର ଅଧା କାମ କରୁଛି, ଅଧା ଚିକଣ ହେଇଛି। ସାଙ୍ଗର ବିଲକୁଲ କାମ କରୁନାହିଁ, ଚିକଣ ହଉନାହିଁ। ମୋ ଘରେ କହିଲେ, ଏତେ କଥା ଭାବି ଭାବି କବିତା ଲେଖୁଛ କବି, ଏତେ କଥା ଭାବି ଭାବି କବିତା ଲେଖୁଛ କବି, ଏତେ ଭାବୁଛ ବୋଲି ତମ ମୁଣ୍ଡ ଉପରେ କେଶ ନାହିଁ, ଏତେ ଭାବୁଛ ବୋଲି ତମ ମୁଣ୍ଡ ଉପରେ କେଶ ନାହିଁ। ଉତ୍ତରେ କହିଲି, ସଖୀ, କୋଉଠି ପାରୁଛି ଲେଖି, ତମେ ତ ଚାଲିଛ ବକି, ଏତେ ବକୁଛ ବୋଲି ତମ ତୁଣ୍ଡ ଉପରେ ନିଶ ନାହିଁ।